ତପି ମିଶ୍ର ଭାଇ, ପ୍ରକୃତରେ ଜଣାପଡ଼ୁଛି ତୁମେ ହେଉଛ ପିଓର ଖ୍ରୀଷ୍ଟିଆନ। ଆରେ ତ ତୁମେ ଖ୍ରୀଷ୍ଟିଆନ ବିଷୟରେ ବହୁତ ଜାଣିଛ, କିନ୍ତୁ ନାଁକୁ ହିନ୍ଦୁ ଧର୍ମ ଦେଖେଇ ହେଉଛ। ଆରେ ତୁମେ ତ ଫିଲ୍ମ ବନେଇଥିଲ, ଫିଲ୍ମ ରିଲିଜ୍ କରିଥାନ୍ତ। ଆରେ ତୁମକୁ ଆସିକିରି ହିନ୍ଦୁ ଖ୍ରୀଷ୍ଟିଆନ ବିଷୟରେ କଣ୍ଟ୍ରୋଭର୍ସି କରିବାର କାରଣ କ'ଣ? ଓ ନୂଆ ତରିକାରେ ପ୍ରମୋସନ୍ କରୁଛ ଗୋଟେ ଧର୍ମକୁ, ଆଉ ଜଣାପଡ଼ୁଛି ଆଉ ହେଲା। ତୁମେ ହିନ୍ଦୁ ଧର୍ମର କ'ଣ ଜଣେ ହିଁ ଅଛ କି ଠିକା ନେଇଛ ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ? ଆରେ ହିନ୍ଦୁ ଧର୍ମରେ ତ ବହୁତ ସୁନ୍ଦର ଧର୍ମ, ଆପଣ ଏତେ କଳୁଷିତ କରୁଛନ୍ତି କାହିଁକି? ହିନ୍ଦୁ ଧର୍ମ ଆଉ କ'ଣ ହିନ୍ଦୁ ଧର୍ମ ହେଇକିରି ଅଛି? ତୁମମାନଙ୍କ ପାଇଁ ବା ହିନ୍ଦୁ ଧର୍ମ ଆଜି ବିପଦରେ ଅଛି। କର୍ମ ଅନୁସାରେ ଜାତି ଭେଦଭାବ ସୃଷ୍ଟି କଲ, ପୂଜା କାମ କଲ ବୋଲି ପୂଜାରୀ ହେଇକିରି ବ୍ରାହ୍ମଣ ହେଇକି ରହିଲ। ବସିଅମାନଙ୍କର ଆଜି ଆଜି ପୂଜା କାମ ବି କରୁଛ, ବସିଅମାନଙ୍କର ବିଜନେସ୍ ବି ଛଡ଼େଇକିରି ନେଲ, ଗୋଟେ ଏସି ଧୋବାମାନଙ୍କର କାମ ବି ଛଡ଼େଇକିରି ନେଲ, ଭଣ୍ଡାରୀମାନଙ୍କର କାମ ବି ଛଡ଼େଇକିରି ନେଲ, ବଡ଼ ବଡ଼ ହୋଟେଲ କରିକିରି ବିଜନେସ୍ ତୁମେ କଲ। ଆଜି ଆଜି ତୁମେ ବଡ଼ ବଡ଼ ଗ୍ଲାମର କରିକିରି ସେଲୁନ୍ କରୁଛ, ସବୁ ଜିନିଷ ତୁମେ କରୁଛ। ଆହୁରି ବେପାର କରିବାକୁ ଇଚ୍ଛା ଅଛି ବୋଧେ, ଆହୁରି ସିଷ୍ଟମ୍ ବନେଇବାକୁ ଇଚ୍ଛା ଅଛି ବୋଧେ, ତେଣୁକରି ଏସବୁ ନାଟ କରୁଛ। ଆଉ ଖ୍ରୀଷ୍ଟିଆନ ଧର୍ମ କ'ଣ ଧର୍ମ ହେଇକିରି ଅଛି? ଏଠି ପରା ଜାତି ପ୍ରଥା ଧର୍ମ ଛୋଟ ଉଚ୍ଚ ନୀଚ ଜାତିରେ ଭରପୁର ହେଇକିରି ଅଛି। ଯଦି ପାରୁଛ ଏ ଜାତି ପ୍ରଥା ଧର୍ମ କର୍ମ ଏ ଛୋଟ ଉଚ୍ଚ ନୀଚ ଜାତି ପ୍ରଥମେ ବନ୍ଦ କର। ଆଉ ତ ନୂଆ ସିଷ୍ଟମ୍ରେ ଗୋଟେ ପ୍ରଚାର କରୁଛ ଧର୍ମର, ନାଇଁ? ଏଇଟା କେବେ ବରଦାସ୍ତ କରାଯିବନି। କାହିଁକି ଜଣାପଡ଼ୁଛି? ଜଣାପଡ଼ୁଛି ଏଥିପାଇଁ ଯେ ନିଜ ଷ୍ଟୁଡ଼ିଓକୁ ଡାକୁଛ ଅନ୍ୟ ଧର୍ମର ଲୋକମାନଙ୍କୁ, ଆଉ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ବୋଲି ଡାକୁଛ, କିନ୍ତୁ ନିଜ ଷ୍ଟୁଡ଼ିଓରେ ସେମାନେ ଯାହା ବାଇଟ୍ ଦେଇଥିବେ ତାଙ୍କର ବାଇଟ୍ କାଟି ଦେଇକି ନିଜେ କଣ୍ଟ୍ରୋଭର୍ସି ପଇସା ପାଇଁ ବୋଲି ଏଇସବୁ ନାଟ କରୁଛ। ଏସବୁ ବନ୍ଦ କର। ହିନ୍ଦୁ ଧର୍ମ ଏତେ ଛୋଟ ଧର୍ମ ନାହିଁ, ଆଉ ଏମିତି ଗୋଟେ ଡିପ୍ଲୋମାଟିକ୍ ୱେରେ ଧର୍ମକୁ ପ୍ରସାର ପ୍ରଚାର କରାଯାଏ ନାହିଁ। ଏସବୁ ବନ୍ଦ କର, ହେଲା?